ସକାଳୁ ସକାଳୁ ଏତେ ଜୋର ଭୋକ ଲାଗିଲାଣି ଯେ କଂସେ ପଖାଳ ସହିତ ବାଇଗଣ ପୋଡ଼ା ତା ସହିତ ମାଛ ଭଜା ଧରିକି ବସିଗଲି ପଖାଳ ମୁଠେ ଖାଇବା ପାଇଁ। ଏଠି ବାଇଗଣକୁ ଭଲ ଭାବରେ ଚକଡ଼ା ଚକଡ଼ି କରିଦେଲି ଆଉ ମାଛ ଭଜା ସହିତ ପେଟେ ପଖାଳ ପୁରା ମନ ଶାନ୍ତି କରିକି ଖାଇଲି। ସାଙ୍ଗମାନେ ଏବେ ତ ଖରା ଦିନ ଆସିଗଲା ଆଉ ପଖାଳ ଖାଇବାରେ ମଜାଟା ହିଁ ଏଇ ଖରା ଦିନରେ ମିଳିଥାଏ। ଆପଣମାନଙ୍କୁ ପଖାଳ ଖାଇବାକୁ ଭଲ ଲାଗେ କି ନାହିଁ କମେଣ୍ଟରେ କହିବେ। ଘରକୁ ଆଜି ଆସିଛି ଦେଶୀ ନଈ ମାଛ ଯାହାର ନାଁ ହେଉଛି କଉ ମାଛ। ମୁଁ ପ୍ରଶ୍ନ ପଚାରୁନି ମ ଏଇ ମାଛଟିର ନାଁ ହେଉଛି କଉ ମାଛ। ମାଛଟାକୁ ଦେଖନ୍ତୁ ଭଲ ଭାବରେ ସଫା କରିକି ତାକୁ ଧୁଆଧୁଇ କରିକି ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେଲି। ଏପଟେ ମସଲାକୁ ବଟାବଟି କରିସାରିଲା ପରେ ଚୁଲି ଲଗେଇ କଡ଼େଇ ବସାଇଦେଲି ଆଉ ସୋରିଷ ତେଲରେ ମାଛ ଗୁଡ଼ାକୁ ଭଲ ଭାବରେ ଭଜାଭୁଜି କରିକି ମାଛର ଗୋଟେ ସୁନ୍ଦର ତରକାରୀ ବନେଇଦେଲି। ଆଉ ମାଛ ତରକାରୀ ତ ଆମର ରେଡ଼ି ହେଇଗଲାଣି। ଘରକୁ ଆଜି ବାପା ଆସିଥିଲେ, ପ୍ରଥମେ ବାପାଙ୍କୁ ଖାଇବାକୁ ଦେଇଥିଲି, ତାପରେ ଆମେମାନେ ଖାଇ ଦେଇଥିଲୁ। ଏଠି ଦେଖନ୍ତୁ ମୋ ଲାଡୁଲୁର ସୁନ୍ଦର ସା ଖେଳ କେମିତି କେତେ ସୁନ୍ଦର ଭାବରେ ତାର ପିରାମିଡ଼କି ସଜଉଛି। ସାଙ୍ଗମାନେ ଆପଣମାନଙ୍କୁ ପିଲାମାନଙ୍କର ଏମିତି ଖେଳ ଦେଖିବାକୁ ଭଲ ଲାଗେ କି ନାହିଁ କମେଣ୍ଟରେ କହିବେ। ମୋତେ ତ ପିଲାମାନଙ୍କର ଖେଳ ବହୁତ ଭଲ ଲାଗେ। ମନ ଧ୍ୟାନ ଦେଇକି ଲାଡୁଲର ଖେଳ ଦେଖୁଥିଲି। ତାପରେ 6ଟା ଟାଇମ୍ରେ ଲାଡୁଲକୁ ନେଇକି ମେଡ଼ିକାଲ ଆସିଥିଲୁ ଆଉ 7ଟା ଟାଇମ୍ରେ ଆମ ଗାଁ ପାଖରେ ହେଉଥିବା ହନୁମାନ ମନ୍ଦିରର ପ୍ରାଣ ପ୍ରତିଷ୍ଠାରେ ଯାଇକି ଯୋଗ ଦେଇଥିଲୁ। ପ୍ରଥମେ ଏଠି ହନୁମାନ ଠାକୁରଙ୍କୁ ଦର୍ଶନ କରିଥିଲୁ, ତା ସହିତ ଆମର ଯେଉଁ ମହା ଆଳତି ହେଉଥିଲା ତାକୁ ଦେଖିଥିଲୁ। ତାପରେ ଭୋଜନର ବ୍ୟବସ୍ଥା ହେଇଥିଲା, ଖିଆପିଆ କରିକି ଘରକୁ ଆସିଲୁ। ସାଙ୍ଗମାନେ ଏଠି ଲାଡୁଲକୁ ଦେଖନ୍ତୁ ଏତେ ସାରା ଲାଇଟ୍ ଦେଖି ପୁରା ଆକାବୁକା ହେଇକି ଅନେଇଛି। ଆଉ ଏଠୁ ଆସିବାକୁ ତାର ବିଲକୁଲ ବି ଇଚ୍ଛା ହେଉନି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବାଏ ବାଏ।